ମସଲା ଦିଆ ଗୋଟା କରେଲା ଭଜା ବହୁତ ଭଲ ହେଇଛି। ଆପଣ ଆକୁ ଭାତ ରୁଟି ପରଟା ପୁରୀ କା ସାଙ୍ଗରେ ଖାଇପାରିବେ, ଆପଣ ଆକୁ ଜଣିରେ ନେଇପାରିବେ, ଖରାପ ହେବନି। ଇଏ କରେଲା ବେଶୀ ପିତା ଲାଗିବନି। ନମସ୍କାର, ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟା କରେଲା ଭଜା ବନେଇବା। କରେଲାକୁ ଦୁଇ ପାଖ କାଟି ଦେଇକି ମଝିରେ ଚିରା ଲଗାଇ ଦେଇଛି। ଦେଖନ୍ତୁ ଏମିତି କାଟି ନେବେ। ସବୁ କରେଲାକୁ ମୁଁ କାଟି ନେଇଛି। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିକି ସେଥିରେ କରେଲା ଦେଇଦେବା, ସେଥିରେ ପାଣି ଦେବା, ତାପରେ ସେଥିରେ ଅଳ୍ପ ହଳଦୀ ପକାଇବା, ଲୁଣ ଅଳ୍ପ ପକାଇବା, ତାକୁ ଢାଙ୍କି ଦେବା, 70% କୁକ୍ କରିବା। ମଝିରେ ଢାଙ୍କୁଣୀ ଖୋଲିକି ତାକୁ ଟିକେ ଆମେ ଚଲାଇଦେବା, ଢାଙ୍କୁଣୀ ବନ୍ଦ କରିଦେବା, କିଛି ସମୟ ପରେ ଦେଖିବା। ଢାଙ୍କୁଣୀ ଖୋଲିଦେବା, ଗୋଟେ ଚାମଚରେ ନେଇକି କଲରା ଚେକ୍ କରିବା। ଇଏ ଦେଖନ୍ତୁ, ଇଏ 70% କୁକ୍ ହୋଇଛି। ତାକୁ ଗୋଟେ ପ୍ଲେଟ୍ରୁ ବାହାର କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିବା। ଗ୍ୟାସ୍ ଉପରେ ପ୍ୟାନ୍ରେ 5-6ଟା ଶୁଖିଲା ଲଙ୍କା, 1 ଚାମଚ ପାନମହୁରୀ, 1 ଚାମଚ ଜିରା, 1/4 ଚାମଚ ମେଥି, 1 ଚାମଚ ସୋରିଷ ଦେବା। ତାକୁ ଆମେ କିଛି ସମୟ ଭାଜି ନେବା, ପୁରା ଭାଜିବାନି, ଖାଲି ଗରମ ହେଲେ ଆମେ ବନ୍ଦ କରିଦେବା। ଇଏ ଆମର ଭାଜି ହେଇଗଲାଣି, ତାକୁ ଆମେ ଏବେ ଗୋଟେ ପ୍ଲେଟ୍ରୁ ବାହାର କରିଦେବା। ଇଏ ଥଣ୍ଡା ହେଲାଣି, ଜାର୍ ଦେଇଦେବା, ତାକୁ ଖଦଡ଼ି ଆମେ ଗ୍ରାଇଣ୍ଡିଂ କରିନେବା, ଏମିତି ହେବା ଦରକାର। ମସଲା ଗୋଟେ ପ୍ଲେଟ୍ରେ ଢାଳିଦେବା, ସେଥିରେ ଅଳ୍ପ ହଳଦୀ ପାଉଡ଼ର, 1 ଚାମଚ ଆମଚୁର ପାଉଡ଼ର, ଲୁଣ ଅଳ୍ପ ପକାଇବା, ସେଥିରେ ସୋରିଷ ତେଲ ପ୍ରଥମେ 2 ଚାମଚ ପକାଇବା, ତାକୁ ଭଲ ଭାବରେ ମିଶାଇବା, ତାପରେ ଆଉ 1 ଚାମଚ ପକାଇବା। ଟୋଟାଲ ମୁଁ 4 ଚାମଚ ସୋରିଷ ତେଲ ପକାଇଲି, ଯେତିକି ଦରକାର ପକାଇବେ। ତାପରେ କରେଲା ଗୋଟେ ନେବେ, ତା ମସଲା ଭରିବେ। ଏ ଦେଖନ୍ତୁ ଯେତିକି ମସଲା ଧରିବ ଭରିବେ, ତାପରେ ତାକୁ ମୁଁ ବନ୍ଦ କରିଦେବେ। ଏମିତି ଭାବେ ସବୁ କରେଲାକୁ ଆମେ ଭରି ନେବା। ଇଏ ଦେଖନ୍ତୁ, ସବୁ କରେଲାରେ ମୁଁ ମସଲା ଭରି ନେଇଛି। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିଦେଇଛି, ସେଥିରେ 2-3 ଚାମଚ ସୋରିଷ ତେଲ ପକାଇଦେବା, ତାକୁ ଟିକେ ଡାଙ୍ଗେଇ ଦେବା, ତାପରେ କରେଲା ପକାଇଦେବା। କରେଲାକୁ ସୋରିଷ ତେଲରେ ମିକ୍ସ କରିଦେବା, ଫ୍ଲେମ୍ ସିମ୍ ରଖିବା। ଆକୁ ଲଗାତାର ଆମେ ଡାଙ୍ଗଉଥିବା, ଇଏ ହାଫ୍ରେ ହେଇଆସିଲାଣି, ଆଉ କିଛି ସମୟ ତାକୁ ଫ୍ରାଏ କରିବା। ଇଏ ଦେଖନ୍ତୁ, ଇଏ ଆମର ଫ୍ରାଏ ହେଇଗଲାଣି, ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣ ନିଶ୍ଚୟ ଥରେ ଏମିତି ମସଲା ଦିଆ ଏବଂ ଗୋଟା କଲରା ଘରେ ବନେଇକି ଖାଆନ୍ତୁ, ଏନ୍ଜୟ କରନ୍ତୁ, ହେଲ୍ଦି ରୁହନ୍ତୁ।